ଆମ ଚାରିପଟେ ଘଟେ ବିଚିତ୍ର ଘଟଣା, କିନ୍ତୁ ସବୁ ଘଟଣା ଯେ ଆମ ଆଖି ନଜରକୁ ଆସେ ଏକଥା କହିବା ଭୁଲ। ବେଳେବେଳେ ଆମ ଆଖି ସାମ୍ନାରେ ଘଟୁଥିବା ଘଟଣା ମଧ୍ୟ ଆମ ନଜରକୁ ଆସେ ନାହିଁ। ତେବେ ଆମ ଚାରିପାଖରେ ଘଟଣା ଘଟୁଥିବା ବେଳେ ବେଳେବେଳେ କଏଦ କରେ CCTV। ତେବେ ଆଜି ଏମିତି କିଛି ଅଦ୍ଭୁତପୂର୍ବ CCTV କଏଦ ହୋଇଥିବା ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ଦେଖି ଆପଣମାନେ ହିଁ ବିଚାର କରିବେ ଏଇଟା ସତ ନା ମିଛ। ଦେଖନ୍ତୁ ନମ୍ବର 1 ଭିଡ଼ିଓ। ଏହି ଭିଡ଼ିଓ ଏକ ଡ୍ୟାନ୍ସ କ୍ଲାସ୍ର। ସାଧାରଣତଃ ଡ୍ୟାନ୍ସର ଅଭ୍ୟାସ କଲାବେଳେ ଦର୍ପଣ ସାମ୍ନାରେ ଅଭ୍ୟାସ କରାଯାଏ। ତେବେ ଏମିତି ଏକ ଦୃଶ୍ୟରେ ଜଣେ ନୃତ୍ୟଶିଳ୍ପୀ ଡ୍ୟାନ୍ସ କରୁଛନ୍ତି, କିଛି ସମୟ ପରେ ସେ ଥକା ମାରି ବସିଯାଇଛନ୍ତି। ତେବେ CCTV ଯେଉଁ ଅଦ୍ଭୁତ ଦୃଶ୍ୟ ଏଠି କଏଦ କରିଛି ତାହା ଯେ କେହି ଦେଖିଲେ ସିଟେଇ ଉଠିବ। ଦେଖନ୍ତୁ ଏହି ନର୍ତ୍ତକୀ ଜଣକୁ ଡ୍ୟାନ୍ସ କରିବା ଅବସ୍ଥାରେ କିଛି ସମୟ ଗଲା ପରେ ସେ ଥକା ମାରି ବସିଯାଇଛନ୍ତି ଏବଂ ତାଙ୍କର ପ୍ରତିବିମ୍ବକୁ ଦେଖନ୍ତୁ 3 ଦର୍ପଣରେ ରହିଛି। କିଛି ସମୟ ପରେ ହଠାତ୍ ଦେଖାଦେଇଛି ନର୍ତ୍ତକୀ ତ ବସିଛନ୍ତି, କିନ୍ତୁ ଦର୍ପଣରେ ଥିବା ପ୍ରତିବିମ୍ବ ଏପଟେ ଠିଆ ହୋଇ ହଠାତ୍ ରହିଯାଇଛି। ଆଉ ଥରେ ଦେଖନ୍ତୁ ନର୍ତ୍ତକୀ ଜଣକ ଥକିଯାଇ ବସିଲା ପରେ ତାଙ୍କର ପ୍ରତିବିମ୍ବ ଆପେ ଆପେ ଠିଆ ହୋଇ ରହିଯାଇଛି। CCTVରେ ଏହି କଏଦ ହୋଇଥିବା ଦୃଶ୍ୟକୁ ଆପଣମାନେ କେମିତି ଭାବୁଛନ୍ତି ଆପଣମାନଙ୍କ ଉପରେ। ଏବେ ଆସିବା ନମ୍ବର 2 ଭିଡ଼ିଓ ପାଖକୁ। ଏଠି CCTV ଯେଉଁ ଭିଡ଼ିଓ କଏଦ କରିଛି ସେଥିରେ କୁକୁରମାନଙ୍କର ଏକ ଅଦ୍ଭୁତପୂର୍ବ ବ୍ୟବହାର ଯାହା ଦେଖିବାକୁ ମିଳିଛି। ସାଧାରଣତଃ ଶିକାରୀ କୁକୁରମାନେ ଭିନ୍ନ ଭିନ୍ନ ଭାବରେ ଶିକାର କରୁଥିବା ବେଳେ ଏଠି କିନ୍ତୁ ଦଳେ କୁକୁର ଶିକାର କରିଛନ୍ତି ଗୋଟେ କାର୍କୁ। ତେବେ କୁକୁରମାନଙ୍କର ଏମିତି ବ୍ୟବହାର ପଶୁ ବିଜ୍ଞାନୀମାନଙ୍କୁ ମଧ୍ୟ ଚକିତ କରିଛି। ଏକ କାର୍କୁ ଝୁଣି ଝୁଣି କାର୍ର ସମସ୍ତ ଆଗପଟରେ ଥିବା ସରଞ୍ଜାମକୁ କାଢ଼ି ଫୋପାଡ଼ି ଦେଇଛନ୍ତି କୁକୁରମାନେ। ସତେ ଯେମିତି ମାଂସ ପିଣ୍ଡିଳାକୁ ଝୁଣି ଝୁଣି ଖାଇଯାଉଛନ୍ତି କୁକୁରଗୁଡ଼ା। ଦେଖନ୍ତୁ ଏ ଭିଡ଼ିଓକୁ କେତେ ହିଂସ୍ର, କାହିଁକି ଯେ ଗୋଟିଏ କାର୍ ପ୍ରତି ସେମାନଙ୍କର ଏତେ ଆକ୍ରୋଶ ତାହା ମଧ୍ୟ ପଶୁ ବିଜ୍ଞାନୀମାନେ ବୁଝିବାରେ ଅସମର୍ଥ। ତେବେ CCTVରେ କଏଦ ହୋଇଥିବା ଭିଡ଼ିଓ ସମସ୍ତ ପଶୁ ବିଜ୍ଞାନୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଚକିତ ବାର୍ତ୍ତା ବହନ କରିଛି। ଆସିବା ନମ୍ବର 3 ଆତ୍ମା ଆଉ ପରମାତ୍ମା ବିଷୟରେ ଯୁଗେ ଯୁଗେ ଚାଲିଛି ତର୍କ ବିତର୍କ। କିଛି ଲୋକ ଆତ୍ମାର ଅବସ୍ଥିତି ନେଇ ତର୍କ କରୁଥିବା ବେଳେ ଆଉ କିଛି ଆତ୍ମା କିଛି ନାହିଁ ବୋଲି ମଧ୍ୟ ତର୍କ କରନ୍ତି। ତେବେ ଏକ ହସ୍ପିଟାଲର ଦୃଶ୍ୟରେ CCTVରେ ଯାହା କହିଦେଇଛି ତାହା ମଧ୍ୟ ଏକ ତର୍କର ବଳୟକୁ ସମସ୍ତଙ୍କ ଟାଣି ନେଉଛି। ଚାଇନାର ଏକ ହସ୍ପିଟାଲରେ ଏ ଦୃଶ୍ୟ ଦେଖିଲେ ଯେ କେହି ହେଲେ ଘାବରାଇଯିବ। ଦେଖନ୍ତୁ ଏକ ହସ୍ପିଟାଲର ଷ୍ଟ୍ରେଚରରେ ଜଣେ ଲୋକ ଶୋଇଛି ଏବଂ କିଛି ସମୟ ପରେ ହଠାତ୍ ଏକ ଧୂଆଁ ଭଳି ଜିନିଷ ସେଇ ଲୋକ ଉପରୁ ବାହାରି ଶୂନ୍ୟରେ ମିଳେଇ ଯାଉଛି। ଅବଶ୍ୟ ଏ କଥାକୁ ପାରାନର୍ମାଲ ଆକ୍ଟିଭିଷ୍ଟମାନେ ମନା କରିଥିବା ବେଳେ ଭଲ ଭଲ ଭିଡ଼ିଓ ଏଡିଟରମାନେ କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ଭିଡ଼ିଓ ଏଡିଟିଂ କରାଯାଇ ନାହିଁ। ତେବେ ପ୍ରକୃତରେ ଏଇ ଯେଉଁ ଲୋକ ଷ୍ଟ୍ରେଚରରେ ଶୋଇଛି ତାହା ଏକ ମୃତଦେହ ନା ଆଉ କ'ଣ ସଠିକ୍ ଭାବରେ ଜଣାପଡ଼ୁନାହିଁ। ତେବେ ହଠାତ୍ ଶୋଇଥିବା ଅଥବା ମୃତ ଥିବା ବ୍ୟକ୍ତି ଉପରୁ ଏମିତି ଏକ ଧୂଆଁର ବଳୟ ବାହାରି ଶୂନ୍ୟରେ ମିଳେଇଯିବା ସମସ୍ତଙ୍କୁ ଚକିତ କରିଛି। ଏବେ ଆସିବା ନମ୍ବର 4 ପାଖକୁ। ଏହି ଦୃଶ୍ୟ ଏକ ଗୋଦାମ ଘରର ଦୃଶ୍ୟ। ଆୟର୍ଲାଣ୍ଡର ଏକ ସ୍କୁଲ ପାଖରେ ଲାଗିଥିବା ଏକ ଗୋଦାମରେ ଏହି ଦୃଶ୍ୟ CCTV କଏଦ କରିଛି। ସେଣ୍ଟ ଗାଲୋଜ ନାମକ ଏହି ଗୋଦାମରେ ଅନେକ ଦିନ ପୂର୍ବରୁ କିଛି ଲୋକଙ୍କୁ ଫାଶୀ ଦିଆଯାଇଥିଲା। ତେବେ ତାକୁ ଲାଗିଥିବା ଏକ ସ୍କୁଲରେ ପ୍ରିନ୍ସିପାଲ ଜଣକ ଏହି CCTV ଫୁଟେଜକୁ ସର୍ବଜନୀନ କରିଛନ୍ତି। ଏଥିରେ ଦେଖନ୍ତୁ ଆପେ ଆପେ ଆଲମିରା ଖୋଲିବା, କିଛି ଆସବାବପତ୍ର ତଳେ ପଡ଼ିବା ଏବଂ CCTV ଫୁଟେଜରେ କେହି ବ୍ୟକ୍ତି ଏହା କରୁନଥିବା ଦେଖାଯାଇଛି। ତେବେ ପ୍ରକୃତରେ ଏହା କେଉଁଭଳି ଦୃଶ୍ୟ, ନା ଏହା ଏକ ଭୌତିକ କାଣ୍ଡ, ନା ଏହାକୁ ଏଡିଟ୍ କରାଯାଇଛି, ତାହା ମଧ୍ୟ ତର୍କ ସାପେକ୍ଷ। ଇଏ ମଧ୍ୟ ଏକ ହସ୍ପିଟାଲର ଦୃଶ୍ୟ।
ହସ୍ପିଟାଲରେ ଥିବା କରିଡରରେ ସିସିଟିଭି କଏଦ କରିଛି ଏକ ଅଦ୍ଭୁତ ଦୃଶ୍ୟ। ଆପଣମାନେ ଯେମିତି ଦେଖୁଛନ୍ତି ଏଠି କିଛି ଲୋକ ଶୋଇଛନ୍ତି। ହଠାତ୍ କିଛି ସମୟ ପରେ ଆପଣ ନଜର ପକାନ୍ତୁ କରିଡରର ଶେଷ ଭାଗକୁ। ଦେଖାଯାଉଛି ଏକ କଳା ଛାଇ, କିଛି ବାଟ ଆଗକୁ ଆସିଛି ସେ କଳା ଛାଇ, ତାପରେ ହଠାତ୍ ଗାଏବ ହୋଇଯାଇଛି କ୍ୟାମେରାରୁ। ଏ ଦୃଶ୍ୟ ମଧ୍ୟ ଏକ ତର୍କକୁ ଯୋଗାଉଛି। ପ୍ରକୃତରେ ଡାକ୍ତରଖାନାରେ ଏଭଳି ଏକ ଦୃଶ୍ୟ ଘଟିବା ଏବଂ ସିସିଟିଭି କଏଦ କରିବା ନିଶ୍ଚିତ ଭାବରେ ଆଜିର ଟେକ୍ନୋଲୋଜିକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ସିସିଟିଭିରେ କଏଦ ହୋଇଥିବା ଏମିତି ଅଦ୍ଭୁତ ଦୃଶ୍ୟ ସତ ନା ମିଛ, ଏକଥା ଆପଣ ବିଚାର କରିବେ।